ଏ କ'ଣ ସବୁ ଅଛି ଆଉ କ'ଣ ନବ କହୁନ ମତେ ପାତୁଆ ମାଛ ନ ଦେଖିଲେ ବରା 5 ଟଙ୍କାର ଘୁଗୁନି 5 ଟଙ୍କା ଆଉ ଝାଡ଼ା ବଟିକା 2ଟା ଆଉ ଗୋଟେ ଚଡ଼ି ଗୋଟେ ଆଉ 36 ସାଇଜ୍ ବ୍ଲାଉଜ୍ ମାମରୁ ଏଇଟା ପା ରାସନ ଦୋକାନ ଏସବୁ ଏଠି କ'ଣ ମିଳିବ ଆଉ ସବୁ କହିଲେ ମିଳୁଛି ଯେ ହଉ ଛାଡ଼ ଛାଡ଼ 5 ଟଙ୍କା ସେ ଚେଞ୍ଜ କରିଦେବି ହଉ ଦିଅ ଭାଙ୍ଗି ଦେବି ଆଜ୍ଞା ଆପଣ ବୁଝିପାରୁନାହାନ୍ତି ଭଙ୍ଗେଇ ଦିଅ ଏଇଟା ଡାକ୍ତରଖାନା କ୍ଲିନିକ ଭଙ୍ଗେଇ ଦେବି କହୁନ ଆବର୍ଷଣ ଯାଉନୁ ତୋ ସ୍ତ୍ରୀକି ଆଣିବୁ ଏଇଠି ଡେଲିଭରି ବି କରିଦେବି ମୁଣ୍ଡ ଖରାପ କରୁଛନ୍ତି गरीब पिलाटे हरि निरीह पिलाटे गरीब पिलाटे मोर अचित मनटे सही मन तले रहिबा पाई मणीष का मुह चाहिदल आज नटे सही मन तले रहिबा पाई मिलुनी मांडुते